ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କ'ଣ ପ୍ରସ୍ତୁତ କରୁଛି। ହଁ, ମୁଁ ଆଜି ଟମାଟୋର ଏକ ନୂଆ ରେସିପି ପ୍ରସ୍ତୁତ କରୁଛି। ଆଉ ଏଇ ରେସିପିଟି ବହୁତ କମ୍ ସମୟରେ, 5 ମିନିଟ୍ରେ। ଥମ୍ବନେଲ୍ରେ ବି ଦେଇଛି 5 ମିନିଟ୍, ଆଉ ରୋଷେଇ ବି 5 ମିନିଟ୍ ଲାଗୁଛି, ଆଉ ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଥାଏ। ଚାଲନ୍ତୁ ଦେଖି ନିଅନ୍ତୁ ମୁଁ ଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି କିଛି ଗୋଟେ ସିଝା ଆଳୁ କାଟିକି ନେଇଛି, 4ରୁ 5 6ଟି ବଡ଼ି ଏମିତି ଭାଜି ନେଇଛି, ସୋରିଷ ନେଇଛି ଛୁଙ୍କ ଦେବା ପାଇଁ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ କିଛି ବେସର ନେଇଛି। ବେସରରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଗୋଳେଇ ନେଇଛି। ହଳଦୀ ଗୁଣ୍ଡ ଦେଇକରି ବେସର ବାଟିଲେ ବେସର ପିତା ଲାଗେନି। ଆଉ ମୁଁ ଏଠି ଦେଶୀ ଟମାଟୋ ନେଇଛି। ଆପଣ ଚାହିଁଲେ ଯେଉଁ ଟମାଟୋ ମାର୍କେଟରେ ମିଳୁଛି ସେଇଟା ବି ନେଇପାରିବେ। ଦେଶୀ ଟମାଟୋର ବହୁତ ଭଲ ଟେଷ୍ଟ ଆସିଥାଏ। ଚାଲନ୍ତୁ, ମୁଁ ଏବେ କଡ଼ା ବସେଇ ନେଇଛି। କଡ଼ା ମୋର ତେଲ ବି ଦେଇଦେଇଛି, ଦେଖିପାରୁଥିବେ। ଆଉ ତେଲ ବହୁତ କମ୍ ରେସିପିରେ ଦରକାର ହୁଏ। ବହୁତ କମ୍ ତେଲରେ ଏହି ରେସିପିଟି ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ମୋର ତେଲ ତାତି ଯାଇଥିଲା। ମୁଁ ଏଠି ସୋରିଷ ଦେଇଦେଇଛି ଛୁଙ୍କ ପାଇଁ। ଏଠି କିଛି ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇ କିଛି ସମୟ ପାଇଁ ଭାଜି ନେଉଛି ଏମିତି, ଦେଖିପାରୁଥିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିବେ, ନହେଲେ ପୋଡ଼ିଯିବ। ଏବେ ମୁଁ ଏଠି ଟମାଟୋ ଦେଇଦେଇଛି। ଟମାଟୋରେ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ଲୁଣ ଦେବା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ। ମୁଁ ଆକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି କିଛି ସମୟ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଇଛି। ବହୁତ କମ୍ ସମୟରେ, ଦେଶୀ ଟମାଟୋ ତ ଜାଣିଥିବେ ବହୁତ ଜଲ୍ଦି ବି ସିଝିଯାଏ। ଦେଖନ୍ତୁ, ମୋର ଏଠି ଟମାଟୋ ସିଝି ଯାଇଛି ବହୁତ ଭଲସେ, ଦେଖିପାରୁଥିବେ। ଭଲସେ ନହେଲେ ବି 90% ସିଝି ଯାଇଛି। ମୁଁ ଏବେ ଏଥିରେ ବେସର ଯେଉଁ ରଖିଥିଲି ବାଟିକିରି ତାକୁ ଦେଇଦେଲି। ବେସରକୁ ଦେଇକି କିଛି ସମୟ ଏମିତି ଗୋଳେଇଲା ପରେ, ତାପରେ ମୁଁ ଏଠି କିଛି ପାଣି ଦେଇଦେବି, ଦେଖିପାରୁଥିବେ। ପାଣି ଦେବା ଫଳରେ, ଦେଖନ୍ତୁ, ମୁଁ ଏଠି କିଛି ପାଣି ଦେଇଛି। ପାଣି ଦେଇକରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବି, କାହିଁକି ନା ଟମାଟୋ ବି ସିଝିଯିବ, ଆଉ ଆମେ କଞ୍ଚା ବେସର ଯେହେତୁ ଦେଇଥିଲେ, ପାଣିଟା ଫୁଟିବା ଦ୍ୱାରା ବେସରର ବାସ୍ନା, ଯେଉଁ କଞ୍ଚା ବାସ୍ନାଟା ପଳେଇଯିବ। ଦେଖିପାରୁଥିବେ। ଦେଖନ୍ତୁ କେତେ। ଏବେ ଆମେ ଏଥିରେ ମୁଁ ଯେଉଁ ସିଝା ଆଳୁ ରଖିଥିଲି ଗୋଟିଏ, ତାକୁ ଏବେ ଦେଇଦେଉଛି। ଏଇ ଟାଇମ୍ରେ ଦେବା ଫଳରେ ଆଳୁରେ ଖଟାର ପାଣିଟା ପଶି ଯାଇଥାଏ, ଭଲ ଲାଗିଥାଏ, ଆଳୁର ଟେଷ୍ଟ ପଡ଼େ। ମୁଁ ଏଠି ଗୁଡ଼ କିଛି ନେଇଛି। ଯେହେତୁ ବହୁତ ଖଟା ଅଛି ନା ଦେଶୀ ଟମାଟୋ, ତ ମୁଁ ଗୁଡ଼ ନେଇଛି। ଆପଣ ଗୁଡ଼ କିମ୍ବା ଚିନି ନେଇପାରିବେ। ଆଉ ଯଦି ଆପଣଙ୍କୁ ଖଟା ଅଧିକ ଖାଇବା ପାଇଁ ଖାଉଥିବେ, ତାହେଲେ ମିଠାକୁ ସ୍କିପ୍ କରିପାରିବେ। ଗୁଡ଼ କିମ୍ବା ଚିନି ଦେବା କିଛି ବି ଦରକାର ନାହିଁ, ସ୍କିପ୍ କରିପାରିବେ। ଦେଖନ୍ତୁ, ମୋର ଏଠି ଦେଖିପାରୁଥିବେ ମୁଁ କେତେ ପାଣି ଦେଇଥିଲି। ମୋର ପୁରା ପାଣି ଶୁଖିଯାଇଛି। ମୁଁ ଏଠି ବଡ଼ି ଯେଉଁ ଭାଜିକି ରଖିଥିଲି ଦେଇଦେଲି। ଏଇ ଟାଇମ୍ରେ ଦେବା ଦ୍ୱାରା, ଦେଖନ୍ତୁ, ବଡ଼ି ବି ଦେଇଦେଲି। ଦେଖନ୍ତୁ, ମୋର ଏଇ ରେସିପିଟି ପ୍ରସ୍ତୁତ ହେଇଯାଇଛି, ଟମାଟୋ ବେସର। ମୁଁ ଏଠି ଧଣିଆ ପତ୍ର ଦେଇଦେଇଛି। ଧଣିଆ ପତ୍ର ଦେଖେଇ ନଥିଲି। ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିଲେ ଦେଇପାରିବେ, ନାଇଁ ତ ଧଣିଆ ପତ୍ରକୁ ସ୍କିପ୍ କରିପାରିବେ। ଆଉ ଏଇ ରେସିପିଟି ରୁଟି, ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଆଉ ବହୁତ ଭଲ ଲାଗେ। ଆଉ ଆର ଗ୍ରେଭି ଏତିକି ରଖିବେ, କାହିଁକି ନା ଆମେ ଯେହେତୁ ଆଳୁ ଦେଇଛେ, ବଡ଼ି ଦେଇଛେ, ଗ୍ରେଭି ଶୁଖିଯିବ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋର ଏ ଭିଡ଼ିଓରେ ଯଦି ଆପଣମାନେ ନୂଆ ଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଥରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର।